କାହାଣୀଟିର ନାଁ ହେଉଛି ଝିଅର ସ୍ୱପ୍ନ। ସୁନ୍ଦରପୁର ନାମର ଗୋଟିଏ ଛୋଟିଆ ଗାଁ। ସେଠି ରଘୁ ନାମର ଜଣେ ଗରିବ ଶ୍ରମିକ ବସୁଥିଲେ। ସେ ପ୍ରତିଦିନ ସକାଳୁ ଗାଁ ଛାଡ଼ି ସହରକୁ ଯାଇ କାମ କରୁଥିଲେ। ଯେମିତି ସେମିତି ଦିନକୁ ଦୁଇ ବେଳା ଭୋଜନ ହେଇଯାଉଥିଲା। ତାଙ୍କ ଜୀବନର ସମସ୍ତ ଆଶା ଥିଲା ତାଙ୍କର ଏକମାତ୍ର ଅଲିଅଳି ଝିଅ ଗୀତା। ଗୀତା ଛୋଟ ଦିନରୁ ବହୁତ ଚତୁର ଏବଂ ଜିଜ୍ଞାସୁ ଥିଲା। ସେ ହାତରେ ଚଖଡ଼ି ଧରି ଜମିରେ ଅକ୍ଷର ଲେଖି ଶିଖୁଥିଲା। ମା ହସି କହୁଥିଲେ, ଏ ଝିଅ ନିଶ୍ଚୟ ବଡ଼ ହେଇକି କିଛି କାମ କରିବ। କିନ୍ତୁ ଗାଁର ଲୋକମାନେ ସେହି ହସକୁ ଅପମାନ ଭାବରେ ଦେଖୁଥିଲେ। ସେମାନେ କହୁଥିଲେ, ଝିଅମାନେ ପଢ଼ିଲେ କ'ଣ ହେବ ରଘୁ, ସେମାନେ ତ ଘର କାମ କରିବା ପାଇଁ ଜନ୍ମିଛନ୍ତି। ଆଉ ସେତିକିବେଳେ ଅନ୍ୟ କିଏ କହୁଥିଲା, ପଢ଼ିଲେ ଝିଅ ମୁଣ୍ଡ ଉଠାଇ ଚାଲିବ, ଆଉ ତାପରେ କାହିଁକି ତୁମେ ସେକୁ ସଂସାରରେ ରଖିପାରିବ? ରଘୁ ମନେ ମନେ ଚିନ୍ତା କରୁଥିଲା, ହେଇପାରେ ଲୋକମାନେ ଠିକ୍ କହୁଛନ୍ତି। କିନ୍ତୁ ପ୍ରତିଦିନ ଯେତେବେଳେ ସେ ଦେଖୁଥିଲା ଗୀତାକୁ ଦିଆଲର ତଳେ ଦିଆର ଆଲୋକରେ ପଢ଼ୁଛି, ତାକୁ ଦେଖି ଆଖି ଭିଜି ଯାଉଥିଲା। ଏକ ଦିନ ଗୀତା ତାଙ୍କ ପିତାକୁ ଆସି କହିଲା, ବାପା, ମୁଁ ଶିକ୍ଷିତ ହେଇ ଆମ ଗାଁର ସବୁ ଝିଅକୁ ପଢ଼ାଇବି, ଯେମିତି ତା ମାନେ ନିଜେ ନିଜ ଜୀବନକୁ ଗଢ଼ିପାରିବେ। ସେଇ ଦିନଠୁ ରଘୁ ନିଜ ଆତ୍ମାକୁ ଶପଥ କଲା, ଯେତେ ଦୁଃଖ ଆସୁ ଝିଅର ଶିକ୍ଷା ମୁଁ ରୋକିବି ନାହିଁ। ସେ ଦିନକୁ ଦୁଇଟି କାମ ଧରିଲେ, ମାଛ ଧରିଲେ, ଲୋକଙ୍କ ଘରେ ହେଲ୍ପର ଭାବେ କାମ କଲେ, ଆଉ ଗୀତାର ସ୍କୁଲ ଫି ମଧ୍ୟ ଦେଇପାରିଲେ। ବର୍ଷ ପରେ ବର୍ଷ ବିତି ଚାଲିଲା। କିଛି ଦିନ ପରେ ଗୀତା ଜିଲ୍ଲାରେ ଶ୍ରେଷ୍ଠ ଛାତ୍ରୀ ପୁରସ୍କାର ପାଇଲା। ସେ ମଞ୍ଚରେ ଯେତେବେଳେ ତାଙ୍କ ପିତାଙ୍କ ନାମ ନେଲା, ରଘୁଙ୍କ ଆଖରୁ ଲୁହ ଭିଜିଗଲା। ସେ ସେହି ଲୁହରେ ଗର୍ବର ଲୁହ। ଗାଁର ସେହି ଲୋକମାନେ ଯେମିତି ଆଗେ ହସୁଥିଲେ, ଏବେ ଆସି କହୁଥିଲେ, ରଘୁ, ତୁମେ ଆମ ସମସ୍ତଙ୍କୁ ଶିଖାଇଦେଲ। ଝିଅ ଶିକ୍ଷା କେବଳ ଝିଅର ନୁହେଁ, ସମାଜର ଉନ୍ନତି। ସେ ରାତିରେ ରଘୁ ଆକାଶକୁ ଦେଖି ହସିଲେ ଆଉ ଭାବିଲେ, ମୋ ଝିଅ ଆଜି ଆକାଶ ଛୁଇଁଲା। ଗୀତା ଆଗକୁ ଶିକ୍ଷିତ ହୋଇ ନିଜ ଗାଁର ଝିଅମାନଙ୍କ ପାଇଁ ଗୋଟିଏ ସ୍କୁଲ ଖୋଲିଲା। ଗପଟି ଏଇଠି ସରିଲା ନାହିଁ। ଗପରେ ଗୋଟିଏ ଛୋଟିଆ ପ୍ରଶ୍ନଟି ମଧ୍ୟ ପଚାରୁଛି। ଆଚ୍ଛା କୁହନ୍ତୁ, ଆଜି ଆମେ 21ତମ ଶତାବ୍ଦୀରେ ଥିଲେ ମଧ୍ୟ କ'ଣ ସତରେ ପ୍ରତ୍ୟେକ ଝିଅକୁ ଗୀତା ଭଳି ଉଡ଼ିବା ଆକାଶ ମିଳୁଛି କି? କମେଣ୍ଟ ମାଧ୍ୟମରେ ନିହାତି ଜଣେଇଲି। ରହିଲି, ଜୟ ଜଗନ୍ନାଥ।